ହରିଓମ। ଆଜିର ଏହି ମାତୃଭାଷା କାଳାଂଶକୁ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଖରା, ବର୍ଷା, ଶୀତ ପ୍ରସଙ୍ଗର କିଛି ଅଂଶ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ, ମୁଁ ଏବେ ତାହା ତୁମ୍ଭମାନଙ୍କୁ ମନେ ପକାଇ ଦେଉଛି। ନାତୁଣୀ ପଚାରିଲା, ଜେଜେ, ବର୍ଷା ଦିନ କେବେ ହେବ? ଜେଜେ କହିଲେ, ରଜ ପର୍ବ ଓ ଶୀତଳ ଷଷ୍ଠୀ ବେଳକୁ ବର୍ଷା ଦିନ ହେବ। ଜେଜେ ପଚାରିଲେ, ତୋତେ ବର୍ଷା ଦିନ କିପରି ଲାଗେ? ନାତୁଣୀ କହିଲା, ଛି, ଚାରିଆଡ଼େ କାଦୁଅ ପଚପଚ। ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ସ୍କୁଲ ଯିବାକୁ ଅସୁବିଧା ହୁଏ। ବର୍ଷା ହେଲେ ମୁଁ ଖେଳିପାରେ ନାହିଁ। ନଈ ବଢ଼ି ହୁଏ, କାଗଜ ଡଙ୍ଗା ଭସାଏ। କିନ୍ତୁ ମୋତେ ବର୍ଷା ଦିନ ବେଶୀ ଭଲ ଲାଗେ ନାହିଁ। ଜେଜେ କହିଲେ, ସେମିତି କହନା। ବର୍ଷା ନହେଲେ ମରୁଡ଼ି ହେବ। ପାଣି ଅଭାବରୁ ମରୁଡ଼ି ହେବ। ପାଣି ପଡ଼ିବାରୁ ଗରମ କମିଯାଏ। ବର୍ଷା ହେଲେ ଧାନ ବୁଣା ହୁଏ। ଧାନ ନହେଲେ ଲୋକେ ଖାଇବେ କ'ଣ? ଗଛର ପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, କଖାରୁ, ବାଇଗଣ, ଛଚିନ୍ଦ୍ରା ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ଫଳେ ବା ପରିବା ଫଳେ। ସବୁ ସବୁଜ ପରିବାରେ ମଜା ଅଛି ସିନା। ସବୁଜ ପରିବା ଖାଇଲେ ଆମ ସ୍ୱାସ୍ଥ୍ୟ ଭଲ ରହେ। ଆଉ ଶୀତ ଦିନେ ଧାନ ଅମଳ ହୁଏ। ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ। ଏତିକି ପଢ଼ିଥିଲେ। ଆଜି ତା ପରଠାରୁ ଆଲୋଚନା କରିବା ବା ଆଜି ପ୍ରସଙ୍ଗଟିର ଶେଷ ଭାଗ ଆଲୋଚନା କରିବା। ପ୍ରଥମେ ମୁଁ ପୁସ୍ତକ ପଠନ କରିବି, ତୁମ୍ଭେମାନେ ମନ ଦେଇ ଶୁଣିବ ଓ ଟିପ ଦେଇ ଦେଇ ବହି ଦେଖିବ। ତାପରେ ତୁମେମାନେ ନିଜେ ଘରେ ପୁସ୍ତକ ପଠନ ଅଭ୍ୟାସ କରିବ। ଏବେ ମୁଁ ପୁସ୍ତକ ପଠନ କରୁଛି, ତୁମେ ଶୁଣ ଓ ଦେଖ। ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଶୀତ ଦିନେ ଅଧିକ ଥଣ୍ଡା ହୁଏ। ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଉ, ତା ପାଖରେ ବସୁ। ଜେଜେ, କେବଳ କ'ଣ ଆମକୁ ଶୀତ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରହନ୍ତି? ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ଆଉ ଥରେ ଦେଖିବା। ନାତୁଣୀ କହିଲା, ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଶୀତ ଦିନେ ଅଧିକ ଥଣ୍ଡା ହୁଏ। ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସୁ। ଜେଜେ, କେବଳ କ'ଣ ଆମକୁ ଶୀତ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରହନ୍ତି? ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ପିଲାମାନେ, ଦେଖିବା ଏହି ପ୍ରସଙ୍ଗର ଏହି ଅଂଶରେ ଗୋଟିଏ କଠିନ ଶବ୍ଦ ଅଛି, ହେଲା ଅଞ୍ଚଳ। ତାକୁ ମୁଁ ବାକ୍ୟ ମାଧ୍ୟମରେ ତୁମକୁ ବୁଝାଇ ଦେଉଛି। ଏ ବର୍ଷ ଆମ ଅଞ୍ଚଳରେ ଧାନ ଫସଲ ଭଲ ହୋଇଛି। ଅଞ୍ଚଳ ମାନେ ଆମ ଏରିଆରେ। ଏ ବର୍ଷ ଆମ ଅଞ୍ଚଳରେ ଧାନ ଫସଲ ଭଲ ହୋଇଛି। ଏବେ ଦେଖିବା, ମୁଁ ପ୍ରସଙ୍ଗଟି ତୁମମାନଙ୍କୁ ବୁଝାଇ ଦେଉଛି। ଜେଜେ, ନାତୁଣୀ ତୃପ୍ତି ପୁଣି ଜେଜେଙ୍କୁ ପଚାରିଲା, ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଜେଜେ କହିଲେ, ଶୀତ ଦିନ ଆମେ ଶୀତ ପୋଷାକ ପିନ୍ଧନ୍ତି ଓ ନିଆଁ ଜାଳି ଶୀତରୁ ରକ୍ଷା ପାଆନ୍ତି। ନାତୁଣୀ ପୁଣି ପଚାରିଲା, ଜେଜେ, ଶୀତ କ'ଣ ଖାଲି ଆମକୁ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ଜେଜେ କହିଲେ, ହଁ ହୁଏ। ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଶୀତ ଅଞ୍ଚଳରୁ ଶୀତ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଯାଆନ୍ତି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।